ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଆମ ଭାରତର ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀଙ୍କ ବିଷୟରେ। ଆମ ଭାରତ 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନ ଅଧିକାର କରିଥିଲା। ଏହି ଭାରତ ବର୍ଷକୁ ସ୍ୱାଧୀନ ଅଧିକାର କରିବା ନିମନ୍ତେ ଆମ ଦେଶର କେତେ କେତେ ଯେ ମହାପୁରୁଷ ମାନଙ୍କର ଜୀବନ ଯାଇଛି। ଏହି ବୀର ମହାପୁରୁଷଙ୍କ ମଧ୍ୟରୁ ଥିଲେ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରାଣୀ ଲକ୍ଷ୍ମୀବାଇ ଆଦି ଲୋକମାନଙ୍କର ଜୀବନ ମଧ୍ୟ ଯାଇଛି। ଆଜି ଏହି ମହାପୁରୁଷମାନଙ୍କ ମଧ୍ୟରୁ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଜାଣିବା, ଯାହାଙ୍କର ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଓ ତାଙ୍କୁ ଲୋକମାନେ ସ୍ନେହରେ ମଧ୍ୟ ଡାକନ୍ତି ବାପୁଜୀ ବା ଗାନ୍ଧିଜୀ। ତାଙ୍କର ଜନ୍ମ 1869 ମସିହା ଅକ୍ଟୋବର 2 ତାରିଖରେ ହୋଇଥିଲା। ତାଙ୍କର ଜନ୍ମ ଗୁଜୁରାଟର ପୋରବନ୍ଦର ଠାରେ ଏକ ବଣିକ ପରିବାରରେ ହୋଇଥିଲା। ତାଙ୍କର ପିତାଙ୍କର ନାମ ଥିଲା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ବାପା ଥିଲେ ପୋରବନ୍ଦରର ଏକ ଛୋଟ ରାଜ୍ୟର ଦେୱାନ ବା ମୁଖ୍ୟମନ୍ତ୍ରୀ। ଗାନ୍ଧିଜୀଙ୍କର ମାତାଙ୍କ ନାମ ଥିଲା ପୁତୁଲି ବାଇ। ଗାନ୍ଧିଜୀଙ୍କ ତାଙ୍କର ମାତାଙ୍କର ଧାର୍ମିକ ସ୍ୱଭାବରେ ଅନୁପ୍ରାଣିତ ହୋଇଥିଲେ। ଗାନ୍ଧିଜୀଙ୍କର ସ୍ୱଭାବ ଲାଜକୁଳିଆ ଥିଲା। 9 ବର୍ଷ ବୟସରେ ଗାନ୍ଧିଜୀ ରାଜକୋଟର ଏକ ବିଦ୍ୟାଳୟରେ ନାମ ଲେଖାଇଥିଲେ। 11 ବର୍ଷ ବୟସରେ ରାଜକୋଟର ଏକ ଉଚ୍ଚ ବିଦ୍ୟାଳୟରେ ତାଙ୍କ ନାମ ଲେଖାଯାଇଥିଲା। ତାଙ୍କର ଖେଳକୁଦରୁ ଜମାରୁ ଇଚ୍ଛା ନଥିଲା। 1883 ମସିହାରେ ଗାନ୍ଧିଜୀ କସ୍ତୁରବା ମାଖାନଜୀ କପଡ଼ିଆଙ୍କୁ ବିବାହ କରିଥିଲେ। ତାଙ୍କର ପତ୍ନୀଙ୍କୁ ସେ ସ୍ନେହରେ କସ୍ତୁରବା କହି ଡାକନ୍ତି। 1887ରେ ଗାନ୍ଧିଜୀ ଅହମ୍ମଦାବାଦର ହାଇସ୍କୁଲରେ ଗ୍ରାଜୁଏସନ୍ ହାସଲ କଲେ। 1888 ମସିହାରେ ସେ ଓକିଲାତି ପାଇଁ ବିଲାତ ଯାତ୍ରା କଲେ। 1891ରେ ସେ ବାରିଷ୍ଟର ହୋଇ ଭାରତକୁ ଫେରି ଆସିଥିଲେ ଓ ନିଜର ଭାରତର ସ୍ୱାଧୀନତା ପାଇଁ କାର୍ଯ୍ୟ କରିଥିଲେ। ସେ ସମଗ୍ର ଭାରତର ଲୋକମାନଙ୍କୁ ଏକଜୁଟ କରିଥିଲେ ଓ ଭାରତକୁ ମଧ୍ୟ ସ୍ୱାଧୀନ ଦେଇଥିଲେ ଓ ସ୍ୱାଧୀନ ଭିତରେ ସେ ବହୁତ ଥର କାରାଦଣ୍ଡ ଭୋଗିଥିଲେ। ଏହି ସ୍ୱାଧୀନ ମଧ୍ୟରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ 1948 ମସିହା 30 ଜାନୁଆରୀରେ ହୋଇଥିଲା। ଏହି ଥିଲା ଗାନ୍ଧିଜୀଙ୍କ ବିଷୟରେ କିଛି ଆତ୍ମବାଣୀ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thanks ଓ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଦି କରିବେ।